ମନୋଜ ମିଶ୍ର ଯୋଗ ଦେଲେ ସେ ଠିଆ ହେବେ, ତାଙ୍କର ଇଚ୍ଛା ଅଛି। କେଉଁଠି କହିବେ ମୁଁ କହିପାରିବିନି, ଶରତ ପଟ୍ଟନାୟକ କହିବେ, ଆମର ଅଜୟ କୁମାର କହିବେ, କିନ୍ତୁ ସେ ଠିଆ ହେବେ। ସେ ଠିଆ ହେଲେ ଭଲ ହେବ, ତାଙ୍କର ଇମେଜ୍ ଅଛି ପଶ୍ଚିମାଞ୍ଚଳରେ, ସୁନାମ ରହିଛି, ସଂଗଠନ ବି ତାଙ୍କର ଅଛି, ଖୁବ୍ ଭଲ ହେବ, ଖୁବ୍ ଭଲ ହେଉଛି। ଶରତ ପଟ୍ଟନାୟକ ଭଦ୍ର ଲୋକ, ସେ ସଂଗଠନ ଚଲେଇଥିଲେ। କିନ୍ତୁ ଡକ୍ଟର ଅଜୟ କୁମାର ଜଣେ ସିନିୟର IPS ଅଫିସର, ସେ ଆସିଲା ପରେ ବହୁ ତର୍ଜମା କରି, ବହୁ ଆଲୋଚନା କରି, ବହୁ ମନ୍ଥନ କରି କଂଗ୍ରେସଟାକୁ ଆଗେଇବାରେ ଲାଗିଛନ୍ତି। ଦୈନନ୍ଦିନ ନୂତନ ଲୋକ ସବୁ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି। ଖଗଡ଼ା ଆସିଲେ ଗୋଟେ ହାୱା ସୃଷ୍ଟି ହୋଇଗଲା ଭୁବନେଶ୍ୱର ଓଡ଼ିଶାରେ। ରାହୁଲ ଗାନ୍ଧୀ ଆସିଲେ ପଶ୍ଚିମାଞ୍ଚଳ ଗୋଟେ ହାୱା ସୃଷ୍ଟି ହୋଇଗଲାଣି। ତେଣୁ କଂଗ୍ରେସ ସ୍ଥିତି ମଜବୁତ ଦୈନନ୍ଦିନ ହେଉଛି, ଖୁବ୍ ଭଲ ହେବ କଂଗ୍ରେସ, ଏଥିରେ ଦ୍ୱିମତ ନାହିଁ। ଆଉ 2024 କଂଗ୍ରେସ ସରକାର କରିବ। ଯୋଗ ଦେଲେ ମନୋଜ ମିଶ୍ର ଯୋଗ ଦେଲେ ସେ ଠିଆ ହେବେ, ତାଙ୍କର ଇଚ୍ଛା ଅଛି। କେଉଁଠି କହିବେ ମୁଁ କହିପାରିବିନି, ଶରତ ପଟ୍ଟନାୟକ କହିବେ, ଆମର ଅଜୟ କୁମାର କହିବେ, କିନ୍ତୁ ସେ ଠିଆ ହେବେ। ସେ ଠିଆ ହେଲେ ଭଲ ହେବ, ତାଙ୍କର ଇମେଜ୍ ଅଛି ପଶ୍ଚିମାଞ୍ଚଳରେ, ସୁନାମ ରହିଛି, ସଂଗଠନ ବି ତାଙ୍କର ଅଛି, ଖୁବ୍ ଭଲ ହେବ। ହଁ ଭଲ କରିବେ, କିଛି ଅସୁବିଧା ନାହିଁ। ଲୋକଟା ଭଲ ଲୋକ, ଲୋକଟା ଭଲ, ବହୁତ ଲୋକଙ୍କ ହିତକର କାମ କରିଛି, ତେଣୁ ତାଙ୍କର ସୁନାମ ରହିଛି, ଇଲେକ୍ସନ୍ ଭଲ କରିବେ। ନାଇଁ ନାଇଁ, ପ୍ଲସ୍ କରିବେ, ଅସୁବିଧା କିଛି ନାହିଁ, ଖୁବ୍ ଭଲ ହେବ। କହିପାରିବିନି ତାଙ୍କ ମନବୃତ୍ତି କ'ଣ ବି ମୁଁ ଜାଣିନି, ତାଙ୍କ ଡାଇରେକ୍ସନ୍ କ'ଣ ମୁଁ ଜାଣିନି, ତାଙ୍କ ବିଷୟରେ ମୁଁ କ'ଣ କହିବି। ସେ ଅଲଗା ଦଳ, ଆମର ସେ ଦଳ ସହିତ ଯୁଦ୍ଧ ହେଉଛି, କ୍ଲାସ୍ ହେଉଛି, ଫାଇଟ୍ ହେଉଛି, ତେଣୁ ସେ ଦଳକୁ ଆମେ ଥାର୍ଡ଼କୁ ପକାଇ ସାରିଲୁଣି। କିଛି ଅସୁବିଧା ହେବନି କଂଗ୍ରେସ ପାଇଁ 2024। ହଁ ଉଚିତ ରହିବା ଦରକାର, ଦଳ ପାଇଁ ତ୍ୟାଗ ରହିଛି, ଦଳ ପାଇଁ ବହୁତ କାମ କରିଛନ୍ତି, ଶେଷ ପର୍ଯ୍ୟନ୍ତ ବି ରହିବା ଉଚିତ। ମୁଁ ଏବେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି, କଂଗ୍ରେସ ପାଇଁ ପ୍ରଚାର କରିବି, ମୁଁ ପ୍ରତିଜ୍ଞା କରିଛି। ବହୁ ଦଳ ମୋତେ ବହୁତ ଆଗରୁ ଡାକିଛନ୍ତି, ମୁଁ କେଉଁ ଦଳକୁ ଯାଇନି କି ଯିବାର ନାହିଁ, କଂଗ୍ରେସ ପାଇଁ ରହିଛି, କଂଗ୍ରେସ କାମ କରିବି। ନାଇଁ ନାଇଁ କିଛି ନାହିଁ, ଏଗୁଡ଼ା ହାବିଟ୍ ଆମର। ମୁଁ 6 ଥର ଜିତିଛି, ଉତ୍ଫୁଲ୍ଲ ହେଇ କେବେ ପ୍ରଶାସନ କରିନି, 4 ଥର ହାରିଛି, ମୁଁ କେବେ ଶୋଇନି, ସେଇଦିନ କାର୍ଯ୍ୟକ୍ରମକୁ ଯାଏ, ଖେଳ ନାଚ ଗୀତ ପ୍ରୋଗ୍ରାମକୁ ସବୁ ଯାଏ, ତେଣୁ କିଛି ପ୍ରଭେଦ ଜଣାପଡ଼ୁନି ଉଭୟ ଉଭୟକୁ। 15 ୟା ପାଇଁ 10 ଦିନ ଯିବି, ତା ପାଇଁ 10 ଦିନ ଯିବି, ବାକି ଅନ୍ୟାନ୍ୟ କ୍ୟାଣ୍ଡିଡ଼େଟ୍ମାନଙ୍କୁ ଜିତେଇବା ପାଇଁ କଂଗ୍ରେସ କ୍ୟାଣ୍ଡିଡ଼େଟ୍ମାନଙ୍କୁ 10 ଦିନ ଦେବି, ବାଣ୍ଟି ଦେଇଯିବି, 10 ଦିନ ଦେବି, ଦିନେ ଆକୁ, ତା ପରଦିନ ତାକୁ, ବଡ଼ ପୁଅ ସିଦ୍ଧାର୍ଥକୁ, ତା ପରଦିନ ମମତକୁ, ତା ପରଦିନ ଯିବି ବାଲିପାଟନା ବାଲିଅନ୍ତା, ବେଗୁନିଆ ବଲଗଡ଼, ଖୋର୍ଦ୍ଧା, ଚିଲିକା, ଖୋର୍ଦ୍ଧା ଜିଲ୍ଲାରୁ ମୁଁ ଏକୁଟିଆ ଆସିଥିଲି। ଏଥର ଆମେ ଚିନ୍ତା କରୁଛୁ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଜିତିବେ, 4 MLA ଜିତିବେ, ମୁଁ ଏକୁଟିଆ ଆସିଥିଲି। ଆପ୍ରାଣ ପ୍ରଣୟ ଆମେ ଚେଷ୍ଟାରେ ଅଛୁ, 4 ଜଣ ଖୋର୍ଦ୍ଧା ଜିଲ୍ଲାରୁ MLAକୁ ନିର୍ବାଚିତ କରାଇବୁ। ହଁ ହଁ ଯିବି, ଯେଉଁଠି ସମୟ ଦେବେ ଯିବି, କିନ୍ତୁ 10 ଦିନ 20 ଦିନ ଦୁଇ ପୁଅଙ୍କ ପାଇଁ ଦେବି, 10 ଦିନ ରାଜ୍ୟ ପାଇଁ ଦେବି, ଖୋର୍ଦ୍ଧା ପାଇଁ ଦେବି, ବାଣ୍ଟିକିରି ପ୍ରଚାରକୁ ଯିବି, ଖୁବ୍ ଭଲ ହେବ।